ଚତୁର୍ଥ ଶ୍ରେଣୀର ପିଲାମାନେ, ଆଜି ଆମେ ଗୋଟିଏ ରଚନା ପଢ଼ିବା। ପିଲାମାନେ, ରଚନା କ'ଣ? କୌଣସି ଜିନିଷ ବିଷୟରେ ବ୍ୟାଖ୍ୟା କରିବା ହେଉଛି ରଚନା। ରଚନା ଲେଖିବା ବେଳେ କେତେଗୁଡ଼ିଏ ବିଭାଗକୁ ଅନୁଧ୍ୟାନ କରି ଲେଖିବା, ଯେମିତିକି ଉପକ୍ରମ, ତାପରେ ଯେଉଁ ବିଷୟରେ ଆମକୁ ରଚନା ଲେଖିବା ପାଇଁ ଦିଆଯାଇଥିବ, ତା ସମ୍ବନ୍ଧରେ ଆମେ ଯାହା ଜାଣିଛେ ସେ ବିଷୟରେ ବ୍ୟାଖ୍ୟା କରିବା, ତାପରେ ଉପସଂହାର ବା ଶେଷ କଥା, ଏଠାରେ ସେହି ବିଷୟର ପ୍ରଶଂସା କରାଯାଇଥାଏ ଏବଂ ଉପକ୍ରମରେ ତାହାର ପରିଚୟ ଦିଆଯାଏ। ଆଜି ଆମେ ଗାଁରେ ଶୀତ ସକାଳ ବିଷୟରେ ରଚନା ପଢ଼ିବା। ବର୍ତ୍ତମାନ ଆମେ ସମସ୍ତେ ଶୀତ ଋତୁକୁ ଉପଭୋଗ କରୁଛେ। ଏହି ସମୟର ପରିବେଶ ତଥା ଦୈନନ୍ଦିନ କ୍ରିୟାକଳାପରେ ଯାହା ଅଭିଜ୍ଞତା ପାଉଛେ, ସେସବୁକୁ ମନେ ପକାଇବା। ପିଲାମାନେ, ଅନୁଭବ କର, ନିଜ ଅଞ୍ଚଳର ଶୀତ ସକାଳର ଦୃଶ୍ୟ କିପରି ହୋଇଥାଏ, କେଉଁ ଋତୁରେ ହୁଏ ଏବଂ କେଉଁ ମାସରେ ପଡ଼ିଥାଏ। ଏହି ସମୟରେ କେଉଁ ସବୁ ପର୍ବ ପାଳନ କରାଯାଏ, କେଉଁ କେଉଁ ଫୁଲ, ଫଳ, ପନିପରିବା ମିଳେ, ସେସବୁକୁ ମନେ ପକାଇବା। ପ୍ରଥମେ ଉପକ୍ରମ। ବର୍ଷକ ଛଅ ଋତୁ, ସେମାନଙ୍କ ମଧ୍ୟରୁ ଶୀତ ଋତୁ ଗୋଟିଏ। ସାଧାରଣତଃ ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ଗଠିତ। ପୌଷ ପୂର୍ବରୁ କାର୍ତ୍ତିକ ଓ ମାର୍ଗଶିର ମାସରେ ମଧ୍ୟ ଶୀତ ଅନୁଭୂତ ହୋଇଥାଏ। ସୂର୍ଯ୍ୟ ଉଇଁଲେ ତ ସକାଳ ହୁଏ, କିନ୍ତୁ ଏ ସକାଳ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ରୂପ ଧାରଣ କରେ। ଶୀତ ସକାଳର ଏକ ସ୍ୱତନ୍ତ୍ର ଆକର୍ଷଣ ଅଛି। ତେବେ ସେହି ଦୃଶ୍ୟ କ'ଣ ପିଲାମାନେ? ଶୀତଦିନେ ସକାଳେ ବେଳେବେଳେ କୁହୁଡ଼ି ପଡ଼ିବାର ଲକ୍ଷ୍ୟ କରାଯାଏ। ଖରା ନ ପଡ଼ିଲେ ଲୋକମାନେ ବାହାରକୁ ବାହାରିବାକୁ ଇଚ୍ଛା କରନ୍ତି ନାହିଁ। ସୂର୍ଯ୍ୟ ଉଇଁଲେ ଲୋକମାନେ ଖରାରେ ବସିବାକୁ ଭଲ ପାଆନ୍ତି। ଗାଁ ଗହଳିରେ ପିଲା ଓ ବୁଢ଼ାବୁଢ଼ୀ ନିଆଁ ଜାଳି ତା ଚାରିପାଖରେ ବସନ୍ତି। ଚାଦରର ଆଦର ବଢ଼େ। ବେଶି ଶୀତ ହେଲେ କମ୍ବଳ ଘୋଡ଼ାଇ ହୁଅନ୍ତି। ଗାଁ ପାଖରେ ଶସ୍ୟକ୍ଷେତ୍ରମାନ ଥାଏ। ଶସ୍ୟକ୍ଷେତ୍ରରେ ଗଛପତ୍ରରେ କାକର ପଡ଼ିଥାଏ। ଧାନ କଟା ପରେ କିଆରିରେ ଥିବା ନଡ଼ା ଉପରେ କାକର ବିନ୍ଦୁ ପଡ଼େ। ଘାସ ଉପରେ ଶିଶିର ବିନ୍ଦୁ ଦେଖିବାକୁ ଭଲ ଲାଗେ। ତା ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଏହା ଆହୁରି ସୁନ୍ଦର ଦିଶେ। ବାଡ଼ିରେ ଥିବା କଳେଇ ଗଦା ଓ ପାଳଗଦାରେ କାକର ପଡ଼ିଥାଏ। ବାଡ଼ିରେ ଧାନ ଅମଳର ଦୃଶ୍ୟ ଦେଖିବାକୁ ମିଳେ। କେତେକ ବାଡ଼ିରେ ଧାନ ବେଙ୍ଗଳା ପଡ଼ିଥାଏ। କେହି କେହି କଚଡ଼ା ବାଡ଼ାନ୍ତି। ବଗିଚାମାନଙ୍କରେ କନିଅର, ଗେଣ୍ଡୁ, ଗୋଡ଼ିବାଣ ପ୍ରଭୃତି ଫୁଲ ଶୋଭା ପାଉଥାଏ। ଗାଁ ପୋଖରୀରେ ପଦ୍ମଫୁଲ ଦେଖିବାକୁ ମିଳେ ନାହିଁ। ଗାଁ ମନ୍ଦିରର ଶଙ୍ଖ ଓ ଘଣ୍ଟା ଶବ୍ଦ ମନରେ ପବିତ୍ର ଭାବ ଆଣେ। ଶୀତକୁ ନ ମାନି କେତେକ ଲୋକ ସ୍ନାନ ସାରି ଫେରୁଥିବାର ଦୃଶ୍ୟ ଆମେ ଦେଖୁ। ଗାଁ ଦାଣ୍ଡରେ ବାଛୁରୀ ଡେଉଁଥିବା ବେଳେ ଛୋଟ ପିଲାମାନେ ଦୌଡ଼ାଦୌଡ଼ି କରୁଥାନ୍ତି। କେତେକ ପିଲା ବହିପତ୍ର ଧରି ବିଦ୍ୟାଳୟକୁ ଯାଉଥିବାର ଲକ୍ଷ୍ୟ କରାଯାଏ। କେଉଁଠି କେଉଁଠି ଗୁଡ଼ିଆ ପସରା ଧରି ତା'ର ବିକାକିଣା ଆରମ୍ଭ କରିଦିଏ। ଶସ୍ୟ ଅମଳ କରିବାରେ କେତେକ ଚାଷୀ କାର୍ଯ୍ୟବ୍ୟସ୍ତ ଥିବାବେଳେ ଅନ୍ୟ କେତେଜଣ ସେମାନଙ୍କ କ୍ଷେତମାନଙ୍କରେ କୋବି, ଆଳୁ, ଆଖୁ ଓ ଚିନାବାଦାମ ପ୍ରଭୃତିର ଯତ୍ନ ନେଉଥାନ୍ତି। ହଳଦିଆ ସୋରିଷ ଫୁଲ ଜନମନ ହରଣ କରୁଥାଏ। ଏହିପରି ମନୋରମ ଦୃଶ୍ୟ ସହରମାନଙ୍କରେ ଦେଖିବାକୁ ମିଳେ ନାହିଁ। ଏହାପରେ ଆମେ ଜାଣିବା ଗାଁର ଶୀତ ସକାଳର ଶେଷ କଥା। ଗାଁ ଗହଳିରେ ଶୀତ ସକାଳର ଦୃଶ୍ୟ ଖୁବ୍ ସୁନ୍ଦର। ଶାନ୍ତ ପଲ୍ଲୀକୋଳ ଏକ ନିରାପଦ ଆଶ୍ରୟସ୍ଥଳ। ତା'ର ଏକ ବିଶେଷ ସୌନ୍ଦର୍ଯ୍ୟ ଅଛି। ପିଲାମାନେ, ତୁମେ ଶୁଣି ଶୀତ ସକାଳର ଦୃଶ୍ୟକୁ ସ୍ମରଣ କରିଥିବ, ବୁଝିପାରିଥିବ ଶୀତ ସକାଳରେ କ'ଣ ସବୁ ହୋଇଥାଏ। ଗାଁର ଶୀତ ସକାଳ ସମ୍ବନ୍ଧରେ ଆଲୋଚନା ଯାହା ହୋଇଛି, ତା'ଠାରୁ ଆଉ କ'ଣ କ'ଣ ତୁମେ ସବୁ ଅନୁଭବ ତଥା ତୁମର ଅଭିଜ୍ଞତା ରହିଛି, ସେସବୁକୁ ମନେ ପକାଇ ଗାଁରେ ଶୀତ ସକାଳ ବିଷୟରେ ରଚନାଟିଏ ଲେଖିବ।